ଭାଇ, ତମ ନାମ? ରୁଦ୍ର ପ୍ରସାଦ ପ୍ରଧାନ। କ'ଣ ଆଜି ପ୍ରୋଜେକ୍ଟ କରିଛନ୍ତି? ବାୟୁ ପ୍ରଦୂଷଣ। ଆଚ୍ଛା, ସେ ପ୍ରୋଜେକ୍ଟ ବିଷୟରେ ଟିକେ କହିବେ? ଟ୍ରପୋସ୍ଫିୟର ଜାତୀୟ ମିଶ୍ରଣକୁ ବାୟୁ କୁହାଯାଏ ଓ ଏଠାରେ ବିଭିନ୍ନ ପ୍ରକାର ଅନାବଶ୍ୟକ ଗ୍ୟାସ୍ର ଉପସ୍ଥିତି ଯୋଗୁଁ ଆମେ ଏହାକୁ ବାୟୁ ପ୍ରଦୂଷଣ ବୋଲି କହିଥାଉ। ଏହା ମୁଖ୍ୟତଃ ଦୁଇଟି ପ୍ରଦୂଷକ ଭାବରେ ବିଭକ୍ତ ହୋଇଛି, ଅର୍ଥାତ୍ ଗ୍ୟାସୀୟ ପ୍ରଦୂଷକ ଓ କଠିନ ପ୍ରଦୂଷକ। ଗ୍ୟାସୀୟ ପ୍ରଦୂଷକରେ ସଲଫର ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଓ କାର୍ବନ ମନୋକ୍ସାଇଡ଼ ଭଳି ବିଭିନ୍ନ ବିଷାକ୍ତ ଗ୍ୟାସ୍ ରହିଛି ଓ କଠିନ ପ୍ରଦୂଷକରେ ପରାଗରେଣୁ, ଧୂଳିକଣା, ବ୍ୟାକ୍ଟେରିଆ ଭଳି ଅଣୁଜୀବ ରହିଛନ୍ତି ଓ ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ରଭାବ ଘଟିଥାଏ, ତଥା ସବୁଜ କୋଠରୀ ପ୍ରଭାବ। ବାୟୁମଣ୍ଡଳରୁ ବାୟୁମଣ୍ଡଳକୁ ସୂର୍ଯ୍ୟକିରଣ ଆସିଥାଏ ଓ ଏହା ପ୍ରତିଫଳନ ହୋଇ ପୁଣି ଥରେ ମହାକାଶକୁ ଚାଲିଯିବା ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବିକିରଣ ହୋଇନଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବିକିରଣ ନ ହେବା ଯୋଗୁଁ ଏହା ଫଳରେ ଅଧିକ ତାପ ପ୍ରଭାବ ପଡ଼ିଥାଏ। ତେଣୁ ସବୁଜ ଗୃହ ଶୀତଦିନେ ମଧ୍ୟ ଅଧିକ ଗରମ ଥାଏ ଓ ଏହା ଯୋଗୁଁ ଅମ୍ଳ ବର୍ଷା ମଧ୍ୟ ହୋଇଥାଏ। ଅମ୍ଳ ବର୍ଷା ଦ୍ୱାରା ବିଭିନ୍ନ ପ୍ରକାର ଉଦ୍ଭିଦ, ପଶୁପକ୍ଷୀମାନଙ୍କର କ୍ଷୟ ହୋଇଥାଏ ଓ ଏଠାରେ ବିଭିନ୍ନ ମୁଖ୍ୟ ଭାବରେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ର ମୁଖ୍ୟ ଭୂମିକା ରହିଛି, ମୁଖ୍ୟ ଭୂମିକା ରହିଛି। ଆମେ ଲୋକମାନେ ବଢ଼ିଆ ପ୍ରୋଜେକ୍ଟ, ଧନ୍ୟବାଦ।